ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗ୍ରୀନ୍ ଟି କିପରି ପିଇବେ? ଗ୍ରୀନ୍ ଟି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ, କିନ୍ତୁ ଏହାକୁ ପିଇବାର ଉପଯୁକ୍ତ ସମୟ ଏବଂ ଉପାୟ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କୁ ଗ୍ରୀନ୍ ଟିର ସର୍ବାଧିକ ଲାଭ ଦେବ। ଆଜିକାଲି ଲୋକମାନେ ଫିଟନେସକୁ ଓଜନ ହ୍ରାସ ପାଇଁ ଗ୍ରୀନ୍ ଟିର ବ୍ୟବହାର କରୁଛନ୍ତି। ଲୋକମାନେ ଅଫିସ ଏବଂ ଘରେ ଦିନକୁ ଅନେକ ଥର ଗ୍ରୀନ୍ ଟି ପିଇବାକୁ ଲାଗନ୍ତି। ଓଜନ ହ୍ରାସ ପାଇଁ କିଛି ଲୋକ ସକାଳେ ଖାଲି ପେଟରେ ଗ୍ରୀନ୍ ଟି ପିଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ସକାଳେ ସମସ୍ତେ ଗ୍ରୀନ୍ ଟି ହଜମ କରନ୍ତି ନାହିଁ। କିଛି ଲୋକ ସକାଳେ ଗ୍ରୀନ୍ ଟି ପିଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ଅନ୍ୟମାନଙ୍କୁ ଦେଖିବା ପରେ ଯେକୌଣସି ସମୟରେ ଗ୍ରୀନ୍ ଟି ପିଇବା ଆରମ୍ଭ କରିବା ଉଚିତ ନୁହେଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଗ୍ରୀନ୍ ଟି ପିଇବାର ଉପକାରିତା ଏବଂ ଏହାକୁ ପିଇବାର ଉପଯୁକ୍ତ ସମୟ କ'ଣ ଜାଣିବା। ଗ୍ରୀନ୍ ଟି ପିଇବା ପାଇଁ ସଠିକ୍ ଉପାୟ ଏବଂ ସଠିକ୍ ସମୟ। ଯଦି ଆପଣ ଗ୍ରୀନ୍ ଟି ପିଇବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଖାଦ୍ୟର ଅତି କମରେ ଏକ ଘଣ୍ଟା ପୂର୍ବରୁ ପିଇପାରିବେ। ଖାଇବା ପୂର୍ବରୁ ତୁରନ୍ତ ଗ୍ରୀନ୍ ଟି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ପେଟ ଯନ୍ତ୍ରଣା କିମ୍ବା ବାନ୍ତି ଲାଗିଥାଏ। ଆପଣ ଖାଲି ପେଟରେ ସକାଳେ ଗ୍ରୀନ୍ ଟି ପିଇବା ଠାରୁ ଦୂରରେ ରହିବା ଉଚିତ। ଏହା ସହିତ ଅଳ୍ପ କିଛି ଖାଇବାକୁ ନିଶ୍ଚିତ ହୁଅନ୍ତୁ। କ୍ଷୀର କିମ୍ବା ଚିନି ମିଶାଇ ଗ୍ରୀନ୍ ଟି ପିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ ନାହିଁ। ଆପଣମାନେ ନିଶ୍ଚିତ ଶୁଣିଥିବେ ଯେ ଗ୍ରୀନ୍ ଟି ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏହା ବ୍ୟତୀତ ଗ୍ରୀନ୍ ଟି ପିଇବାର ଅନେକ ଉପକାରିତା ରହିଥାଏ, ଯାହା ଜାଣିବା ପରେ ଆପଣମାନେ ନିଶ୍ଚୟ ଆଜିଠାରୁ ଗ୍ରୀନ୍ ଟି ପିଇବା ଆରମ୍ଭ କରିଦେବେ। ଚାହା ପିଇବାର ଅଭ୍ୟାସ ଅନେକ ଲୋକଙ୍କର ରହିଥାଏ। କିଛି ଲୋକ ବ୍ଲାକ୍ ଟି ପିଉଥିବା ବେଳେ ଆଉ କିଛି ଲୋକ ହ୍ୱାଇଟ୍ ଟି ପିଇବାକୁ ପସନ୍ଦ କରିଥାନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ କ୍ଷତିକାରକ ହୋଇନଥିଲେ ମଧ୍ୟ ଏହାର ଅତ୍ୟଧିକ ସେବନ ଅନେକ ଗୁଡ଼ିଏ ପେଟ ଜନିତ ରୋଗର କାରଣ ହୋଇଥାଏ। ହ୍ୱାଇଟ୍ ଟି ଅପେକ୍ଷା ବ୍ଲାକ୍ ଟି ସ୍ୱାସ୍ଥ୍ୟ ପାଇଁ ଅପେକ୍ଷାକୃତ ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଗ୍ରୀନ୍ ଟିର ସେବନ କରୁଛନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଏହି ଭିଡ଼ିଓରେ ଆମେ ଜାଣିବା ଗ୍ରୀନ୍ ଟି ପିଇବାର ଉପକାରିତା ବିଷୟରେ ଏବଂ ଏହା ଆମକୁ କ'ଣ ସବୁ ଫାଇଦା ଦେଇଥାଏ। ଆସନ୍ତୁ ଜାଣିବା। ବନ୍ଧୁଗଣ, ଗ୍ରୀନ୍ ଟି ପିଇବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ହୃଦୟ ରୋଗ, ଡାଇବେଟିସ୍, ବ୍ରେନ୍ ଡିଜିଜ୍ ପରି ଅନେକ ରୋଗ ଭଲ ହୋଇଥାଏ ଏବଂ କ୍ୟାନ୍ସର ଭଳି ଭୟଙ୍କର ରୋଗ କବଳରୁ ରକ୍ଷା କରିଥାଏ। ଗ୍ରୀନ୍ ଟି ପିଇବା ଦ୍ୱାରା ହୃଦୟକୁ ସୁସ୍ଥ ରଖିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଗ୍ରୀନ୍ ଟିର ସେବନ କଲେ ଏହା ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ ଏବଂ ଗୁଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବୃଦ୍ଧି କରିଥାଏ। ତେଣୁ ରକ୍ତନଳୀ ଭିତରେ କୋଲେଷ୍ଟ୍ରଲ ଜମା ବାନ୍ଧି ହାର୍ଟ ଆଟାକ୍ ହେବାର ସମ୍ଭାବନା କମ୍ କରିଦେଇଥାଏ। ଏହା ମଧ୍ୟ ଗବେଷଣାରୁ ଜଣାପଡ଼ିଛି ଯେ ଗ୍ରୀନ୍ ଟିର ସେବନ କରୁଥିବା ଲୋକଙ୍କଠାରେ ଉଚ୍ଚ ରକ୍ତଚାପର ସମ୍ଭାବନା କମ୍ ଥାଏ। ତେଣୁ ଏହି ଦୁଇଟି ଗୁଣ ଯୋଗୁଁ ଏହା ହୃଦୟକୁ ସୁସ୍ଥ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଗ୍ରୀନ୍ ଟି ପିଇବା ଦ୍ୱାରା ଏହା ଶରୀରର ମେଟାବଲିଜମକୁ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ଗ୍ରୀନ୍ ଟିର ସେବନ କଲେ ଶରୀରରେ ଜମି ରହିଥିବା ଚର୍ବିର ହ୍ରାସ ହୋଇଥାଏ। ଏହା ମଧ୍ୟ ଗବେଷଣାରୁ ଜଣାପଡ଼ିଛି ଯେ ଗ୍ରୀନ୍ ଟିର ସେବନ କଲେ ଏହା ଶରୀରରେ ଜମି ରହିଥିବା ଚର୍ବିକୁ ରକ୍ତକୁ ପ୍ରବାହିତ ହେବାକୁ ଦେଇନଥାଏ। ତେଣୁ ଏହି ଚର୍ବି ଗୁଡ଼ିକ ପୋଷଣ ନ ପାଇ ନଷ୍ଟ ହେବାକୁ ଲାଗେ। ଆହୁରି ମଧ୍ୟ ଗବେଷଣାରୁ ଜଣାଯାଇଛି ଯେ ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ କପ୍ ଗ୍ରୀନ୍ ଟିର ସେବନ କଲେ ଗୋଟିଏ ସପ୍ତାହରେ 1.5 କେଜି ପର୍ଯ୍ୟନ୍ତ ଓଜନ ହ୍ରାସ ହୋଇଯାଇଥାଏ। ବନ୍ଧୁଗଣ, ଗ୍ରୀନ୍ ଟି ପିଇବା ଦ୍ୱାରା ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ଗ୍ରୀନ୍ ଟିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ବ୍ରେନକୁ ସୁସ୍ଥ ରଖିଥାଏ। ଗ୍ରୀନ୍ ଟି ପିଇବା ଦ୍ୱାରା ବୟସ ବୃଦ୍ଧି ହୋଇ କରିଥାଏ। ଏହା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗ୍ରୀନ୍ ଟିର ସେବନ କରୁଥିବା ଲୋକ ଗ୍ରୀନ୍ ଟି ନ ପିଉଥିବା ଲୋକଙ୍କ ଅପେକ୍ଷା ଅଧିକ ବୟସ ଯାଏଁ ବଞ୍ଚିଥାନ୍ତି। 40,000 ଲୋକଙ୍କୁ ନେଇ ଗବେଷଣା କରିକି ଦେଖାଯାଇଛି ଯେ ଗ୍ରୀନ୍ ଟି ପିଉଥିବା ଲୋକଙ୍କ କ୍ଷେତ୍ରରେ ହୃଦୟଜନିତ ରୋଗ, ବ୍ରେନ୍ ଡିଜିଜ୍ ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା କମ୍ ରହିଥାଏ ଏବଂ ସେମାନେ ଅଲଗା ଲୋକଙ୍କ ଅପେକ୍ଷା ଅଧିକ ବୟସ ଯାଏଁ ବଞ୍ଚିଥାନ୍ତି। ଗ୍ରୀନ୍ ଟି ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ରୋଗୀ କିଛି ବି ଖାଦ୍ୟ ଖାଇବା ବେଳେ ଶରୀରରେ ସୁଗାର ଲେବୁଲ୍ ହଠାତ୍ ବଢ଼ିଯାଇଥାଏ, କିନ୍ତୁ ଗ୍ରୀନ୍ ଟିର ସେବନ କଲେ ଏହା ଶରୀରରେ ସୁଗାର ଲେବୁଲକୁ ବାଲାନ୍ସ କରିଥାଏ। ତେଣୁ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ବର୍ତ୍ତମାନ ଜାଣିବା ଯେ ଗ୍ରୀନ୍ ଟି କେମିତି ତିଆରି କରିବା। ବନ୍ଧୁଗଣ, ଗ୍ରୀନ୍ ଟି ତିଆରି କରିବା ସମୟରେ ଗୋଟିଏ କଥା ମନେ ରଖନ୍ତୁ ଯେ କେବେ ବି ଫୁଟନ୍ତା ପାଣିରେ ଗ୍ରୀନ୍ ଟିର ପତ୍ରକୁ ପକାଇବେ ନାହିଁ, କାରଣ ଏହା ଗ୍ରୀନ୍ ଟିର ପୋଷକ ତତ୍ତ୍ୱକୁ ନଷ୍ଟ କରିଦେଇଥାଏ। ତେଣୁ ଉଷୁମ ପାଣିରେ ଗ୍ରୀନ୍ ଟିର ପତ୍ରକୁ ଆଡ଼୍ କରିବେ। ଗ୍ରୀନ୍ ଟିରେ ଲେମ୍ବୁ ଚିପୁଡ଼ି ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ସବୁବେଳେ ଉତ୍ତମ କ୍ୱାଲିଟିର ଗ୍ରୀନ୍ ଟି କିଣିବା ଉପରେ ଧ୍ୟାନ ଦେବେ। ଗ୍ରୀନ୍ ଟି ପିଇବା ଦ୍ୱାରା ପାଟି ଗନ୍ଧ ଦୂର କରିଥାଏ। ଗ୍ରୀନ୍ ଟିରେ କାଟେଚିନ୍ ନାମକ ଉପାଦାନ ଥାଏ, ଯାହା ପାଟିରେ ଅନେକ ବ୍ୟାକ୍ଟେରିଆକୁ ମାରିଦେଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଦାନ୍ତରେ ଯେଉଁ ବ୍ୟାକ୍ଟେରିଆ ଯୋଗୁଁ ପୋକ ଲାଗୁଥାଏ, ଗ୍ରୀନ୍ ଟିର ସେବନ କଲେ ଏହା ସେହି ବ୍ୟାକ୍ଟେରିଆକୁ ମାରିଦେଇଥାଏ। ତେଣୁ ଦାନ୍ତରେ ପ୍ଲେକ୍ ଫର୍ମେସନ୍ ହୋଇପାରିନଥାଏ। ତେଣୁ ଗ୍ରୀନ୍ ଟିର ସେବନ କଲେ ଦାନ୍ତରେ ପୋକ ଲାଗିନଥାଏ। କର୍କଟ ରୋଗ, କ୍ୟାନ୍ସର ରୋଗର ପ୍ରତିରୋଧ କରିଥାଏ। ସବୁଜ ଚା ବା ଗ୍ରୀନ୍ ଟି ନିୟମିତ ପିଇବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା କମିଯାଏ। ଏଥିରେ ପଲିଫେନଲ୍ ଥାଏ, ଯାହା ଟ୍ୟୁମର ଏବଂ କର୍କଟ କୋଷକୁ ରୋକିବାରେ ସାହାଯ୍ୟ କରିଥାଏ। ଚର୍ମ ସଂକ୍ରମଣ ଦୂର କରିଥାଏ। ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଥାଏ, ଯାହା ଚର୍ମର ନଷ୍ଟ ହୋଇଥିବା କୋଷଗୁଡ଼ିକୁ ମରାମତି କରିବାରେ ସାହାଯ୍ୟ କରିଥାଏ। ଏହା ଚର୍ମର ପ୍ରଦାହର ସମସ୍ୟାକୁ ଦୂର କରିବା ସହିତ ଚର୍ମ ଟାଣିବା ଏବଂ ବ୍ରଣ ସମସ୍ୟା ଦୂର କରିଥାଏ। ବନ୍ଧୁଗଣ, କୌଣସି ଚିକିତ୍ସା କିମ୍ବା ଔଷଧ ସେବନ ଏବଂ ଡାଏଟ୍ ଅନୁସରଣ କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତିକା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁ।